ଏମିତି ବି ମୁଁ ବହୁତ ଦେଖିଛି, ବହୁତ ଜଣଙ୍କୁ କୁହନ୍ତି ଭାଇ ସେ ମୋତେ ବହୁତ ଭଲ ପାଉଥିଲା ତ ଛାଡ଼ିଦେଲା କେମିତି, ସେକୁ ମନରେ ଧରିକି ବସିକି ବହୁତ କାନ୍ଦନ୍ତି, ମନ ଦୁଃଖରେ ବସନ୍ତି। ପ୍ରଥମ କଥା ଭାଇ, ତୁମକୁ ବୁଝି ନେବା ଦରକାର, ଯଦି ସେ ତୁମକୁ ବହୁତ ଭଲ ପାଉଥିଲା, ଏତେ ଭଲ ପାଉଥିଲା, ତ ଛାଡ଼ିଗଲା କ'ଣ ପାଇଁ? ଯିଏ ଯାକୁ ଭଲ ପାଏ ସେ ତାକୁ ଛାଡ଼େନି, ତ ଏଟାକୁ ତ ଭଲ ପାଇବା କୁହାଯିବନି, ଏଟାକୁ ସ୍ୱାର୍ଥ କୁହାଯିବ। ସ୍ୱାର୍ଥ ପାଇଁ ତୁ ସେ ତୁମ ସହିତ ଥିଲା, ସ୍ୱାର୍ଥ ସରିଗଲା, ପଳେଇଗଲା। ତ ସିମ୍ପଲ୍ କଥା ଭାଇ, ତୋତେ ବୁଝି ନେବାର ଅଛି।